ପିଲାମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ଵାଦଶ ଅଧ୍ୟାୟର ବିଦ୍ୟୁତ୍ ପ୍ରସଙ୍ଗକୁ ତୁମକୁ ସ୍ଵାଗତ ଆମେ ଆଗରୁ ବିଦ୍ୟୁତର କିଛି ଅଂଶ ଆମେ ପଢ଼ି ସାରିଥିଲେ ଯଥା ସେଲ୍ କ'ଣ ବିଦ୍ୟୁତ୍ ପରିପଥ ସମ୍ପୂର୍ଣ୍ଣ କେମିତି ହୁଏ ବିଦ୍ୟୁତ୍ ସୁଇଚ୍ ଦ୍ୱାରା ଏବଂ ଅସମ୍ପୂର୍ଣ୍ଣ କେମିତି ହୁଏ ସେହି ବିଦ୍ୟୁତ୍ ସୁଇଚ୍ ଦ୍ୱାରା ଆଜି ଆମେ ଦେଖିବା ବିଦ୍ୟୁତ୍ କୁପରିବାହି ସୁପରିବାହୀ ପଦାର୍ଥ କ'ଣ ଆମେ ଲକ୍ଷ୍ୟ କରିଛେ ଯେ ବିଦ୍ୟୁତ୍ ପରିପାତ ପ୍ରସ୍ତୁତି ସୁଇଚ୍ ତିଆରି ପାଇଁ ଧାତବ ତାର ଧାତ ବସ୍ତୁ ବ୍ୟବହାର କରାଯାଇଛି ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉଥିବାରୁ ଏହାକୁ କୁହାଯାଏ ବିଦ୍ୟୁତ୍ ସୁପରିବାହି ପଦାର୍ଥ କିନ୍ତୁ ଆମ ମନରେ ପ୍ରଶ୍ନ ଉଠୁଥାଇପାରେ ଧାତୁ ବଦଳରେ ଆମେ ଯଦି ସୂତା କାଗଜ ରବର ପ୍ଲାଷ୍ଟିକ୍ ନେବା ବିଦ୍ୟୁତ୍ ପରିପତ୍ରଟି ତିଆରି କରିବା ତାହେଲେ ସେଥିରେ ବଲ ଜଳିବ ତ ଏବଂ ସେଗୁଡ଼ିକ କ'ଣ ବିଦ୍ୟୁତ୍ ସୁପରିବାହି এই প্ৰশ্নৰ উত্তৰ আমি মন মন প্ৰথমে স্থিৰ কৰিব আগমানেৰে কয় তাৰপৰা পৰীক্ষা কৰি দেখিবা পিলা মানে দেখ এই গোটেই বিদ্যুৎ চেল অ তাৰ গুড়িক জয়েণ্ট হৈছি বলব সৈতে সংযুক্ত হৈ শুখিলা কাগজ সৈতে তাৰ দুই নম্বৰ চাৰি নম্বৰ মুযুক্ত হৈ কিন্তু বলব জলুছে কি না জলুনা আমি কোন কয় चुखिल तो काज कौन विद्युत सुपरिवाई कि ना सुपरिवाई नुएँ कुए कहीं बल जल्ला ना बल्ब जड़ते विद्युत सुपरिवाई होता है देख चारि दुई प्रांत मझे वायु अच्छी वायु सुपरिवाई कि हाँ जदि कहीं हाँ ना ही जी तो कहीं तो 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 ना कह विद्युत सुपरिवी नुहे कारण जे वायु जदि विद्युत सुपरिया था दुई चार ନ ସଂଯୁକ୍ତ ହୋଇଥିଲେ ବାୟୁ ଦ୍ୱାରା ସଂଯୁକ୍ତ ହୋଇଛି ବଲ୍ ମଧ୍ୟ ଜଳିଥାନ୍ତା ଏଥିରୁ ଜାଣିଲେ ବାୟୁ ମଧ୍ୟ ବିଦ୍ୟୁତ୍ କୁପରି ବାହି ବର୍ତ୍ତମାନ ଶୁଖିଲା କାଠି ଲୁହା କଣ୍ଟା ପ୍ଲାଷ୍ଟିକ୍ ସ୍କେଲ୍ ଦିଆସିଲି କାଠି ରବର ଆଲୁମିନିୟମ୍ ଚାମଚ ଡିଭାଇଡ଼ର୍ ପ୍ରଭୃତି ମୋ ଆଖପାଖରେ ମିଳୁଥିବା ପଦାର୍ଥ ନେଇ ପ୍ରତିଟିରେ ଅଗ୍ର ଦୁଇ ଓ ଚାରି ଛୁଆଇଁ ପରୀକ୍ଷା କର କେଉଁ ଗୁଡ଼ିକ ସୁପରି ଭାଇ କେଉଁ ଗୁଡ଼ିକ କୁପରି ବାହି ଟିପି ରଖ ଏବଂ ପାଖରେ ଲିଖିତ ସାରଣୀ ଅନୁସାରେ ତାଲିକା ଟିକେ ପ୍ରସ୍ତୁତ କର କହିଲେ ତୁମେ ବ୍ୟବହାର କରୁଥିବା ଚିହ୍ନା ମାଟିର କପ୍ ଏବଂ କଲମ ବିଦ୍ୟୁତ୍ ସୁପରିବାହି ନା କୁପରିବାହି ଆମ ଶରୀର ବିଦ୍ୟୁତ୍ ସୁପରିବାହି ତେଣୁ ଖାଲି ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣକୁ ଧାତ ବଂଶକୁ ତୁମେ କେବେ ଛୁଇଁବ ନାହିଁ ଘରେ ବା ବିଦ୍ୟାଳୟରେ ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିଲେ ତା ଭିତରେ ଆଙ୍ଗୁଠି ବା ଅନ୍ୟ କିଛି ଗେଞ୍ଜିବ ନାହିଁ ସେମିତି ହେଲେ ମାରାତ୍ମକ ଶକ୍ ଲାଗିପାରେ ଏ ବିଷୟରେ ଛୋଟ ଭାଇ ଭଉଣୀକୁ ସତର୍କ କରାଇବ ପିଲାମାନେ ଆମେ ଯେଉଁ ବିଦ୍ୟୁତ୍ ଟପିକ୍ଟା ପଡ଼ିଲେ ଏଥିରୁ କ'ଣ ଶିଖିଲେ ଆସ ମନେ ପକାଇବା ଘରେ ବିଜୁଳି ବତି ପଙ୍ଖା ହିଟର୍ ରେଫ୍ରିଜେରେଟର୍ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ୍ ଆବଶ୍ୟକ ଟର୍ଚ୍ଚ ଲାଇଟ୍ ଘଣ୍ଟା କାଲକୁଲେଟର ପ୍ରଭୃତି ଉପକରଣ ସେଲ୍ ବା ବ୍ୟାଟେରୀରେ ଚାଲେ ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବ୍ୟାଟେରୀ କହନ୍ତି ସେଲ୍ ବିଦ୍ୟୁତର ଉଚ୍ଚ ରୂପେ କାର୍ଯ୍ୟ କରେ ଏହାର ଗୋଟିଏ ଯୁକ୍ତ ବିଦ୍ୟୁତ୍ ଅଗ୍ର ଗୋଟିଏ ବିଦ୍ୟୁତ୍ ବିଯୁକ୍ତ ବିଦ୍ୟୁତ୍ ଅଗ୍ର ଥାଏ ଟର୍ଚ୍ଚ ଲାଇଟ୍ରେ ସେଲ୍ ବା ବ୍ୟାଟେରୀ ବଲବ ଓ ସୁଇଚ୍ ରହିଥାଏ ସୁଇଚ୍କୁ ମୁଦ୍ରିତ କଲେ ସେଲ୍ ଭିତର ରାସାୟନିକ ପଦାର୍ଥରୁ ବିଦ୍ୟୁତ୍ ଉତ୍ପନ୍ନ ହୁଏ ଓ ବଲ୍ବ ଆଲୋକ ଦିଏ ପରିପଥରେ ବିଦ୍ୟୁତ୍ ପ୍ରବାହ ପାଇଁ ପରିପଥଟି ମୁଦ୍ରିତ ହେବା ଆବଶ୍ୟକ ସୁଇଚ୍ ଦ୍ୱାରା ବିଦ୍ୟୁତ୍ ପରିପଥକୁ ମୁକ୍ତ ଓ ମୁଦ୍ରିତ କରାଯାଏ ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହ ହୁଏ ତାହା ସୁପରିବାହି ଏବଂ ଯେଉଁ ବସ୍ତୁ ଦେଇ ବିଦ୍ୟୁତ୍ ପ୍ରବାହ ହୁଏ ନାହିଁ ତାହା କୁପରିବାହି ସାଧାରଣତଃ ଧାତୁ ପଦାର୍ଥ ଗୁଡ଼ିକ ସୁପରିବାହିରକ୍ଷା ପାଇଁ ବୈଦ୍ୟୁତିକ ଉପକରଣର ସୁପରିବାହୀ ଅଂଶକୁ କୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଏ এয়া আমি শিখিলে ইয়াক ভাল ভাৱে পঢ়িব চিত্ৰগুড় দেখিব ভাল লাগিলে লাইক কৰিব কমেণ্ট কৰিবয়াৰ কিবসক্ৰাইব কৰিব ভুলিব নহয় ধন্যবাদ